ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ତ ଆଜି ଆମେ ଭ୍ରମଣ କାହାଣୀ ସମ୍ପର୍କରେ ଆଲୋଚନା କରିବା ଯେ ଭ୍ରମଣ କାହାଣୀ କାହା କୁହାଯାଏ, ତା'ର ସ୍ୱରୂପ କ'ଣ, ତା'ର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିବା। ତ ମଣିଷର ଗୋଟେ ସହଜାତ ପ୍ରବୃତ୍ତି କ'ଣ ନା ସେ ଅଜଣା ଜିନିଷକୁ ଜାଣିବା ପାଇଁ ବେଶ ଆଗ୍ରହୀ। ତେଣୁ ଅଜଣାକୁ ଜାଣିବାର ଇଚ୍ଛା ଓ ଆଗ୍ରହ ନେଇ ସେ ଭ୍ରମଣ କରିଥାଏ ଏବଂ ତାହା ତା'ର ଆଦିମ ପ୍ରବୃତ୍ତି। ପ୍ରଥମେ ଆଦିମ ମଣିଷ ଖାଦ୍ୟ ଅନ୍ୱେଷଣରେ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଭ୍ରମଣ କରୁଥିଲେ। ତା ସହ ତା ବି ତା'ର ପ୍ରବୃତ୍ତି ହିଁ ଅନେକାଂଶରେ ଜଡ଼ିତ। ସେମାନେ ଯାଯାବର ଜୀବନଯାପନ କରୁଥିଲେ। ତେଣୁ ଏବର ମଣିଷ ତା'ର ବିବର୍ତ୍ତନର ଏକ ରୂପ ହୋଇଥିବାରୁ ସେ ଗୋଟିଏ ସ୍ଥାନରେ ବାସ କରିବା ବ୍ୟତୀତ ଭ୍ରମଣ କରିବା ପାଇଁ ଅଧିକ ପସନ୍ଦ କରିଥାଏ। ଏହି ଯାତ୍ରାକାଳୀନ ରୋମାଞ୍ଚକର ଅନୁଭୂତି, ଭୟ ଓ ପ୍ରକୃତି ଉପାସନା ପରବର୍ତ୍ତୀ ସମୟରେ ମୌଖିକ ସାହିତ୍ୟ ରୂପେ ଆମ ସାହିତ୍ୟରେ ରୂପେ ଆମ ସମାଜରେ ପ୍ରଚଳିତ ରହିଛି। ଏବଂ କୃଷି ସଭ୍ୟତାର ବିକାଶ ଫଳରେ ମଣିଷ କ'ଣ କରିଛି ନା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିଛି। ତଥାପି ସେ ଯେତେବେଳେ କୃଷି କାର୍ଯ୍ୟରୁ ସମୟ ପାଇଛି, ସେ ନିଜର ସମ୍ପର୍କୀୟ ଘରକୁ ଭ୍ରମଣ କରିବାକୁ ଯାଏ। ଏବେ କେବଳ ଯେ ଆମର ସମାଜରେ କୃଷିଭିତ୍ତିକ ହୋଇ ରହିନାହିଁ, ବରଂ କ'ଣ ହେଇଛି ନା ଏବେକାର ମଣିଷ ତାର ମଣିଷର ବିକାଶ ଘଟିଛି। ବର୍ତ୍ତମାନ ସମୟରେ ସବୁ ମଣିଷ ନିଜକୁ ଗଢ଼ିବାକୁ ବ୍ୟସ୍ତ। ପାଠପଢ଼ା, ବୃତ୍ତି, ସଂସାର ଭିତରେ ତାର ଭ୍ରମଣ ମାନସିକତା ପୂରଣ ହୋଇପାରୁନାହିଁ। ତେଣୁ ସେ ଇଚ୍ଛୁକ ହୋଇପଡ଼ିଛି ଭ୍ରମଣ ସାହିତ୍ୟର କାହାଣୀର ବିଷୟବସ୍ତୁକୁ ନେଇ। ଭ୍ରମଣ କାହାଣୀ ଯଦି ଆମେ ସ୍ୱରୂପକୁ ଦେଖିବା, ତେବେ ଭ୍ରମଣ ସାହିତ୍ୟ ଅନ୍ୟ ସାହିତ୍ୟ ପରି ନୁହେଁ। ଏହାର କେତେଟି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଛି। ଏହାର ଆଭିମୁଖ୍ୟ ଆଧାରରେ ଏହାର ସ୍ୱରୂପଟା କ'ଣ ତାହା ନିର୍ଣ୍ଣୟ କରାଯାଇପାରେ। ତ ଭ୍ରମଣ ସାହିତ୍ୟର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇ କୁହାଯାଇଛି ଯେ travel writing celebrate the differences, manners and custom around the world. It's help the readers to understand other people and place, and it's help reader plan their own trips and avoid cost by mistake while traveling. But most of all, its readers travel to far off distant and distinguish that they may never see. ତ ଭ୍ରମଣ ସାହିତ୍ୟ ଏପରି ଆଭିମୁଖ୍ୟରୁ ତା'ର ସ୍ୱରୂପ ସମ୍ପର୍କରେ ଜାଣିହୁଏ। ଭ୍ରମଣ ସାହିତ୍ୟର ଉଦ୍ଦେଶ୍ୟ ହେଉଛି ନିଜର ଅନୁଭୂତିକୁ ପାଠକମାନଙ୍କ ପାଖରେ ଉପସ୍ଥାପନ କରି ଉକ୍ତ ସ୍ଥାନ ପ୍ରତି ଅନୁରାଗ ସୃଷ୍ଟି କରିବା ଏବଂ ନିଜର ମାତୃଭୂମି ସହିତ ଅନ୍ୟ ଏକ ଭୂଖଣ୍ଡର ତୁଳନାତ୍ମକ ଚିତ୍ର ଉପସ୍ଥାପନ କରି ଆମେ ଆଉ ଗୋଟିଏ ଦେଶର ସଭ୍ୟତା, ସଂସ୍କୃତି ବିଷୟରେ ଜାଣିବାକୁ ମଧ୍ୟ ଏହାଦ୍ୱାରା ପାଉଛେ। ତା ଛଡ଼ା ଏହାର ଏକ ଅନ୍ୟ ଉପାଦେୟତା ହେଉଛି ଯେ ଭ୍ରମଣ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତା'ର ତିନୋଟି ସ୍ୱରୂପ ହେଉଛି ଭ୍ରମଣ ସାହିତ୍ୟ ଏକ ଅଣଭିତ୍ତିକ ରଚନା, ତାପରେ ଏହା ପ୍ରଥମେ ପୁରୁଷ ରଚନା କରିଥାଏ ଏବଂ ତୃତୀୟ ହେଉଛି ଯେ ଭ୍ରମଣ ସାହିତ୍ୟ ପ୍ରବନ୍ଧ, କବିତା ରୂପେ ପ୍ରକାଶିତ ହେଲେ ମଧ୍ୟ ଫିଚର ଶୈଳୀରେ ରଚିତ ଭ୍ରମଣ ସାହିତ୍ୟକୁ ଶ୍ରେଷ୍ଠ ଭ୍ରମଣ ସାହିତ୍ୟର ମାନ୍ୟତା ଦିଆଯାଇଥାଏ। ଏବଂ ଚତୁର୍ଥରେ ଯଦି ତା'ର ସ୍ୱରୂପ ଦେଖିବା, ତେବେ ଭ୍ରମଣ ସାହିତ୍ୟର ଭାଷା ସାଧାରଣ କଥାର ଭାଷା। ଅନେକ ସମୟରେ ସ୍ଥାନର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପାଇଁ ଲେଖକ କାବ୍ୟ ଭାଷାର ବ୍ୟବହାର ସହିତ ଅଳଙ୍କାରର ମଧ୍ୟ ପ୍ରୟୋଗ କରିଥାନ୍ତି। ଏବଂ ଭ୍ରମଣ ସାହିତ୍ୟରେ ଭ୍ରମିତ ସ୍ଥାନର ଭାଷା ଗୀତ ମଧ୍ୟ ସ୍ଥାନ ପାଇଥାଏ। ତ ଇଏ ହେଲା ଆମର ଭ୍ରମଣ କାହାଣୀର କେତେ ଗୁଡ଼ିଏ ସ୍ୱରୂପ। ଏବଂ ଭ୍ରମଣ କାହାଣୀର ବିକାଶ ଧାରା ସମ୍ପର୍କ ଯଦି ଆମେ ଆଲୋଚନା କରିବା, ତାର କିଭଳି ବିକାଶ ଘଟିଛି ତାହା ଜାଣିବା ଯେ ଓଡ଼ିଆ ଭ୍ରମଣ କାହାଣୀର ଇତିହାସ ଅର୍ବାଚୀନ। ଓଡ଼ିଶାର ଇଂରାଜୀ ଶିକ୍ଷାର ପ୍ରବର୍ତ୍ତନ ପରେ ଯଥାର୍ଥ ଭ୍ରମଣ ସାହିତ୍ୟ ରଚନା ପାଇଁ ପରିବେଶ ସୃଷ୍ଟି ହୋଇଛି। ବିଧିବଦ୍ଧ ଭ୍ରମଣ ରଚନା ପୂର୍ବରୁ ଓଡ଼ିଆ ସାହିତ୍ୟରେ ଏହା ପଦ୍ୟାତ୍ମକ ରୂପରେ ଦେଖିବାକୁ ମିଳିଥିଲା। ସାରଳା ଦାସଙ୍କ ଯଦି ମହାଭାରତରେ ଆମେ ଦେଖିବା, ବିଭିନ୍ନ ସ୍ଥାନ, ନଦୀ, ଜଙ୍ଗଲ, ତୀର୍ଥସ୍ଥାନର ବର୍ଣ୍ଣନା ରହିଛି। ବଳରାମ ଦାସ ପ୍ରଥମ କରି ବିଦେଶ ବର୍ଣ୍ଣନାର ଚିତ୍ର ଆମକୁ ତାଙ୍କର ବଟ ଅବକାଶରେ ଦର୍ଶାଇଛନ୍ତି ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତାରେ ପାଠକକୁ ଶୂନ୍ୟ ଜଗତର ଭ୍ରମଣ କରାଇବା ସହ ମହାକାଶ ଭୂମିମୁଖୀ ହେଇଛନ୍ତି। ଏବଂ ଏସବୁ ଭ୍ରମଣ କାହାଣୀ ପଦବାଚ୍ୟ ନୁହେଁ। ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ କାବ୍ୟ କବିତାକୁ ମାଧ୍ୟମ କରି ଭ୍ରମଣ କାହାଣୀ ସୃଷ୍ଟି ହୋଇଛି। ରାଧାନାଥ ରାୟଙ୍କର ସମସ୍ତ କାବ୍ୟ ଚିନ୍ତାମଣି ମହାନ୍ତିଙ୍କ ଏକାଧିକ କାବ୍ୟରେ ଆମେ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକରେ ପ୍ରକୃତିର ବର୍ଣ୍ଣନା ଆଧାରରେ ପ୍ରକାଶ ପାଇଛି। କଲିକତା ବର୍ଣ୍ଣନା 1875, ଗୋବିନ୍ଦ ରଥଙ୍କ ମହାମେଳ ଦର୍ଶନ 1884, ଗୋବିନ୍ଦ ରଥଙ୍କ ଲାଟ ଦର୍ଶନ 1885, ଗୋବିନ୍ଦ ରଥଙ୍କର କପିଳାସ ଯାତ୍ରା 1885, ଦାମୋଦର ପଟ୍ଟନାୟକଙ୍କ ଭ୍ରମଣକାରୀ ପତ୍ର 1887। ଏସବୁ ରଚନା ଗୁଡ଼ିକ ଊନବିଂଶ ଶତାବ୍ଦୀର ଶେଷ 2 ଦଶନ୍ଧିରେ ଭ୍ରମଣ ସାହିତ୍ୟ ରଚନା ପାଇଁ ଭିତ୍ତିଭୂମି ତିଆରି କରିଥିଲା। ସେହିପରି ଆଉ କେତେ ଗୁଡ଼ିଏ ଭ୍ରମଣ କାହାଣୀ ହେଉଛି ଫକୀର ମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ। ଏଥିରେ ଉତ୍କଳର ବିଭିନ୍ନ ସ୍ଥାନ ସମ୍ପର୍କରେ ବର୍ଣ୍ଣନା ରହିଛି ଏବଂ ଶଶିଭୂଷଣ ରାୟଙ୍କର ଯେଉଁ ଦାକ୍ଷିଣାତ୍ୟ ଭ୍ରମଣ 1896 ମସିହାରେ ସେ ରଚନା କରିଥିଲେ, ଏହି ଦାକ୍ଷିଣାତ୍ୟ ଭ୍ରମଣକୁ ଲକ୍ଷ୍ୟ କରି ଫକୀରମୋହନ କହିଥିଲେ, "ଆହେ ଶଶୀବାବୁ କଲ ଦକ୍ଷିଣ ଭ୍ରମଣ, ମାତ୍ରକ ପଢ଼ିଲେ ତାକୁ ବୋଲ କେତେ ଜଣ? ନ ପଢ଼ନ୍ତୁ କେହି କିନ୍ତୁ ଯାହା ଗଲ ରଖେ, ତାହା ତୁଲେ ଆଉ କୀର୍ତ୍ତି ତୁଳନା ହେବ କି?" ସେହିପରି ଶ୍ରୀବତ୍ସ ପଣ୍ଡାଙ୍କ ତୀର୍ଥଯାତ୍ରା, ଯାହାକି ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା, ଶ୍ରୀପତି ମିଶ୍ରଙ୍କର ସିମଳା ଭ୍ରମଣ, ଚିନ୍ତାମଣି ଆଚାର୍ଯ୍ୟଙ୍କର ବାରାଣସୀ ଯାତ୍ରା, କୁଳମଣି ଦାସଙ୍କ ହିମାଳୟ ପଥେ, କାଳୀପ୍ରସନ୍ନ କବିଙ୍କର ଉତ୍ତର ଭାରତେ, ଚନ୍ଦ୍ରଶେଖର ଦେବଙ୍କ ଦାର୍ଜିଲିଂ, ଶୈଳବାଳା ଦାସଙ୍କ ବିଳାତ ପ୍ରବାସରେ ଏବଂ ଭୁବନାନନ୍ଦ ଦାସଙ୍କ ବିଳାତ ପତ୍ର ପ୍ରଭୃତି ତାଙ୍କର ଗୋଟିଏ ଗୋଟିଏ ସଫଳ ଭ୍ରମଣ ବୃତ୍ତାନ୍ତ। ସେହିପରି ମହେଶ ଚନ୍ଦ୍ର ରାୟଙ୍କ ଜାପାନ ଭ୍ରମଣ, ଏଥିରେ ତାଙ୍କର ଜାପାନ ଭ୍ରମଣର ଅନୁଭୂତିକୁ ନେଇ ଜାପାନ ପ୍ରବାସୀଙ୍କ ପତ୍ର ଏବଂ ଟୋକିଓରୁ କଲିକତା ଶୀର୍ଷକରେ ତାହା ବର୍ଣ୍ଣନା କରିଛନ୍ତି। ତାଙ୍କର ସେହିପରି ଜଣେ ସ୍ୱନାମଧନ୍ୟ ଶିକ୍ଷାବିତ୍ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଛାତ୍ର ଅଧ୍ୟୟନରତ ଥିବାବେଳେ ସେ ଲେଖିଥିଲେ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସେ ଲେଖିଥିଲେ। ଏବଂ ସେହିପରି ଅନ୍ନଦାଶଙ୍କର ରାୟ ତାଙ୍କର ବିଲାତ ଚିଠିରେ ତାଙ୍କର ବିଲାତ ଯାତ୍ରା ସମ୍ପର୍କର ଅନୁଭୂତିକୁ ବର୍ଣ୍ଣନା କରିଥିଲେ, ଯାହାକି ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ସେହିପରି ମାୟାଧର ମାନସିଂହଙ୍କ ନାମ ସର୍ବାଗ୍ରେ ସ୍ମରଣୀୟ। ତାଙ୍କର ଭ୍ରମଣ କାହାଣୀ ହେଲା ପଶ୍ଚିମ ପଥିକ, ପ୍ରଫେସର ଶତ୍ରୁଘ୍ନନାଥଙ୍କ ବିଳାତ କଥା, ପ୍ରଫେସର ଡକ୍ଟର ଶ୍ରୀରାମଚନ୍ଦ୍ର ଦାସଙ୍କର ୟୁରୋପରେ ମୋ ଅନୁଭୂତି। ସେହିପରି ଗୋଲକ ବିହାରୀ ଧଳଙ୍କର ଭ୍ରମଣ ଅନୁଭୂତି ବର୍ଣ୍ଣନା କରିବା ତାଙ୍କର ଭ୍ରମଣ କାହାଣୀ ହେଲା ଲଣ୍ଡନ ଚିଠି, ଆମେରିକା ଅନୁଭୂତି। ସେହିପରି ଡକ୍ଟର କୁଞ୍ଜ ବିହାରୀ ଦାସଙ୍କର ଭ୍ରମଣ ପୁସ୍ତକ ହେଲା ଲଙ୍କା ଯାତ୍ରା, ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ଓ ପଥିକ, ଆମେରିକାରୁ ୟୁରୋପ ଆଫ୍ରିକା ଏବଂ ଆମେରିକା ପୁନଶ୍ଚ। ସେହିପରି ଗୁରୁଚରଣ ପଟ୍ଟନାୟକଙ୍କ ରୁଷ ଦେଶ ଭ୍ରମଣ ପରିପ୍ରେକ୍ଷୀରେ ଲେଖିଛନ୍ତି ରୁଷରେ ଯାହା ଦେଖିଲି। ଡକ୍ଟର ରାଧାନାଥ ରଥଙ୍କ ତିନୋଟି ଭ୍ରମଣ କାହାଣୀ ରହିଛି: ନଭ୍ୟ ସଭ୍ୟତାର ଦେଶ, ଆମେରିକାର ଡାଏରୀ ଏବଂ ବିଳାତ ଡାଏରୀ। ସୀତାକାନ୍ତ ମହାପାତ୍ର ଚାରିଗୋଟି ଭ୍ରମଣ କାହାଣୀ ରଚନା କରିଛନ୍ତି: ଅନେକ ଶରତ, ଶାଣିତ ତରବାରୀ ଓ ସେବତୀ ଫୁଲ, ଜାପାନ ଦେଶ ଭ୍ରମଣ ପ୍ରଭୃତି। ତାପରେ ପ୍ରଫେସର ବୈଦ୍ୟନାଥ ମିଶ୍ରଙ୍କର ଆମେରିକା ଭ୍ରମଣ ବୃତ୍ତାନ୍ତ ସମ୍ପର୍କୀୟ ଗୋଟିଏ ଗ୍ରନ୍ଥ ଦେଶ ଦେଶର କଥା ଏବଂ ପାଶ୍ଚାତ୍ୟ ଅନୁଭୂତି, ସୂର୍ଯ୍ୟକାନ୍ତ ଦାସଙ୍କର ଆମେରିକା ଭ୍ରମଣ ଅନୁଭୂତି, ତାଙ୍କର ଯେଉଁ ଅଳକାପୁରୀର ଆମେରିକା, ସେହିପରି ଗୋବିନ୍ଦ ଦାସଙ୍କର ଦେଶେ ଦେଶେ, ଭୁବନେଶ୍ୱର ବେହେରାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ବେଦୁଇନ ଦେଶ ପ୍ରଭୃତି କେତେଗୁଡ଼ିଏ ସାର୍ଥକ ଭ୍ରମଣ କାହାଣୀ। ସାହିତ୍ୟର ଏଇ ଯେଉଁ ଭ୍ରମଣ କାହାଣୀ ବିଭାଗଟି ରହିଛି, ତାହା ଯେତେ ସୁଖପାଠ୍ୟ ସେହିପରି ଉପଭୋଗ୍ୟ ମଧ୍ୟ। ଦୂର ରାଇଜର ବିଭିନ୍ନ ପ୍ରସଙ୍ଗକୁ ନିଜର ଅନୁଭୂତ ସିଦ୍ଧି ଦୃଷ୍ଟିଭଙ୍ଗୀ ଦ୍ୱାରା ଉପସ୍ଥାପନ କରି ଭ୍ରମଣ କାହାଣୀ ଲେଖକମାନେ ବେଶ ସଫଳତା ଲାଭ କରିଛନ୍ତି। ତ ଆଶା କରୁଛି ଆପଣଙ୍କୁ ମାନଙ୍କୁ ଏହି ଭ୍ରମଣ କାହାଣୀ ସମ୍ପର୍କରେ ଆଲୋଚନାଟି ଭଲ ଲାଗିଥିବ। ଧନ୍ୟବାଦ।